ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଯଦି ଆପଣମାନଙ୍କୁ ମୋର ଆଗ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆସି ପହଞ୍ଚି ଯାଇଛୁ ଅଲିପୁର ଜେଲ୍ରେ। ଚାଲନ୍ତୁ ଦେଖିବା ଅଲିପୁର ଜେଲ୍ ଭିତରେ ସବୁ କ'ଣ କ'ଣ ଅଛି। ଆମେ ଫାଷ୍ଟ ଏଠି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଗୋଟେ ଗୋଟେ ଚିକେନର ଷ୍ଟାଚୁ ଫାଷ୍ଟ ଏଣ୍ଟ୍ରାନ୍ସରେ ଅଛି। ଆଉ ତାପରେ ଏଠି ଏମାନଙ୍କର ସବୁ ପ୍ରୋଗ୍ରାମ୍ ଚାଲିଛି। ବହୁତ ଲୋକ ଏଠି ଆସିଛନ୍ତି, ଏକା ପ୍ରକାର ସବୁ ୟୁନିଫର୍ମ ପିନ୍ଧିକି। ଏଠି ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ଚାଲନ୍ତୁ, ତାପରେ ଯିବା ଆଗକୁ, ଦେଖିବା କ'ଣ ଅଛି। ଏଠି ଗୋଟେ ମ୍ୟୁଜିୟମ୍ ବି ଅଛି। ଦି ସାଇଡ଼୍ରେ କେତେ ସୁନ୍ଦର ଭାବରେ ଫୁଲ ଗଛ ସବୁ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ଇଏ ଜେଲ୍ ଭିତରେ ବି ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି ଉପରେ। ଆଉ ଆ ଭିତରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଗୋଟେ ଷ୍ଟାଚୁ। ଏସବୁ ବେଙ୍ଗୋଲିରେ ଲେଖା ହେଇଛି, ସେଥିପାଇଁ ମୁଁ ପଢ଼ିପାରୁନି କ'ଣ କାହା କାହା ଷ୍ଟାଚୁ ସବୁ ଅଛି। ଆଉ ଏଠି ସବୁ କଏଦୀମାନେ କେମିତି ରହିକି ଆ ଭିତରେ ଶୋଉଥିଲେ, ଇଏ ସେ ଆ ଭିତରେ କଏଦୀମାନେ ଶୋଉଥିଲେ, ଇଏ ସେଇ ରୁମ୍ ଅଛି। ଆଉ ତାପରେ ଏଠି ବି କାହା ଷ୍ଟାଚୁ ଷ୍ଟାଚୁ ସବୁ ସବୁ ପ୍ରତ୍ୟେକ ରୁମ୍ରେ ଗୋଟେ ଲେଖା ଷ୍ଟାଚୁ ଅଛନ୍ତି। କଏଦୀମାନେ କେଉଁଠି କେମିତି ଶୋଉଥିଲେ, ସେମାନଙ୍କୁ କେମିତି ଫାଶୀ ଦିଆ ହେଇଥିଲା, ତାରି ଉପରେ ସବୁ ପୁରା ମ୍ୟୁଜିୟମ୍ଟା ବନା ହେଇଛି। ଏସବୁ ଦେଖିକି ବହୁତ ଡର ଲାଗୁଥିଲା। ଆଉ ଦେଖନ୍ତୁ, କେତେ ଲୋକ ବି ଆସିଛନ୍ତି ୟାକୁ ଦେଖିବାକୁ, ପୁରା ବହୁତ ଭିଡ଼ ଥିଲା। ତାପରେ ଆମେ ଯାଇ ପହଞ୍ଚିଗଲୁ ଲାଇବ୍ରେରୀରେ। ଦେଖନ୍ତୁ, ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି। ଏଠି ସମସ୍ତେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି। ଆଉ ତା ଭିତରେ ବହୁତ ସାରା ବୁକ୍ ବି ରଖା ହେଇଛି। ଲୋକମାନେ ଯିଏ ଯାଇକି ବୁକ୍ ପଢ଼ୁଛନ୍ତି, ସେଠି ବସୁଛନ୍ତି ବହୁତ ସାରା। ଏପଟରେ ଦେଖନ୍ତୁ, ଆଉ ଗୋଟେ ଜାଗାରେ ଏପଟରେ କେତେ ପିକ୍ଚର ସବୁ ଲଗା ହେଇଛି। ଆଉ ଏମାନଙ୍କୁ କେମିତି ବନ୍ଧା ହେଇକି ରଖା ହେଇଥିଲା, ସେ ଷ୍ଟାଚୁ ବି ଏଠି ବାନ୍ଧିକି ରଖା ହେଇଛି। ଆଉ ସେମାନେ କ'ଣ ସବୁ ୟୁଜ୍ କରୁଥିଲେ, କେମିତି ସବୁ ୟୁଜ୍ କରୁଥିଲେ, ତା'ର ବି କେଉଁ ଭଳିଆ ଡ୍ରେସ୍ ପିନ୍ଧୁଥିଲେ, କେଉଁ ଭଳିଆ ନଡ଼ିଆ ଚଢ଼ଉଥିଲେ, କେଉଁଥିରେ ପାଣି ପିଉଥିଲେ, ସେଇଗୁଡ଼ା ସବୁ ଆ ଭିତରେ ସେ ସବୁ ରଖା ହେଇଛି। ଏଟା ବହୁତ ବଡ଼ ଏରିଆକୁ ନେଇକି ଏ ମ୍ୟୁଜିୟମ୍ଟା ବନା ହେଇଛି। ଆଉ ବହୁତ ଭଲ, ମାନେ ବହୁତ ବଡ଼ ଜାଗାରେ ଭଲ, ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ବି ବୁଲିବାକୁ ଆସୁଛନ୍ତି। ଆପଣମାନେ ଆସିଲେ ବି ଭଲ ଲାଗିବ। ବହୁତ ଭଲ ହେଇଛି। ଏମିତି ବାହାରେ କିଛି ବି ଏମିତି କିଛି ଦେଖିବାକୁ ମିଳିବ, ଏଇଭଳିଆ ରଖା ହେଇଛି ଏଠି। ବହୁତ ଭଲ ଲାଗୁଛି। ଆମେ ତ ପୁରାଟା ବୁଲିକି ଦେଖିପାରିନଥିଲୁ, କାହିଁକି ଲେଟ୍ ହେଇଯାଇଥିଲା, ଆମେ ପଳେଇ ଆସିଥିଲୁ। ଆଉ ବହୁତ ବଡ଼ ମ୍ୟୁଜିୟମ୍ଟା ନା, ବୁଲିବାକୁ ଟିକେ ଟାଇମ୍ ଲାଗିବ। ଆଉ ଯେଉଁମାନେ ନାଇଟ୍ ଶୋ ଦେଖିବେ, ଲାଇଟ୍ ଶୋ, ସେମାନେ ମାନେ ରାତିରେ ଆସିଲେ ଠିକ୍ ଅଛି, ଦେଖିପାରିବେ। ଆମେ ତ ଦିନରେ ଯାଇଥିଲୁ, ସେଥିପାଇଁ ଆଉ ରାତି ଯାଏଁ ରହିନଥିଲୁ। ଆଉ ଆ ଭିତରେ ଦେଖନ୍ତୁ, କେମିତି ସବୁ ସୂତାରେ ସେମାନେ ବୁଣୁଥିଲେ ସେତେବେଳେ, ସେଇ ସବୁ ସବୁ ମେସିନ୍ ଆଉ ସେଇ ସବୁ ଷ୍ଟାଚୁ ଏଠି ରଖାହେଇଛି। ସେମାନେ କେଉଁ ଭଳିଆ ଚୁଲି ବି ବ୍ୟବହାର କରୁଥିଲେ, ସେ ଚୁଲି ବି ଆ ଭିତରେ ରଖାହେଇଛି। ଦେଖନ୍ତୁ ପୁରା ଭିଡ଼ିଓଟା, ତାପରେ ଜାଣିପାରିବେ କଏଦୀମାନଙ୍କୁ ସବୁ ସେତେବେଳେ କେମିତି ସବୁ ରଖା ହେଉଥିଲା। ମୁଁ ତ ପ୍ରଥମ ଥର ଆସିଛି ଏ ଜେଲ୍କୁ ବୁଲିବାକୁ। ମୁଁ ବି ପ୍ରଥମ ଥର ଦେଖୁଛି। ଜେଲ୍ ଭିତରେ ବି ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ବି ଅଛି। ବହୁତ ଭଲ ଖାଇବା ବି ଏଠି ମିଳୁଛି। ଯେଉଁମାନେ ଆସିବେ ବୁଲିବାକୁ, ରେଷ୍ଟୁରାଣ୍ଟରେ ବି ଖାଇପାରିବେ। ଆଜି ଦେବାଂଶର ବି ଟିଚର୍ ଏଠିକି ଆସିଥିଲେ, ତା କ୍ଲାସ୍ ଟିଚର୍ ବୁଲିବାକୁ। ଦେବାଂଶ ସହିତ ତାଙ୍କର ଦେଖା ହେଲା। ତାପରେ ଚାଲନ୍ତୁ ଆଉ ବାହାରକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା। ଏଠି ଦେଖନ୍ତୁ, କେମିତି ଗୋଟେ ବମ୍ ଥୁଆ ହେଇଛି। ଆପଣମାନେ ଦେଖିଲେ କେମିତି ଚାବୁକରେ ପାହାର ହେଉଛି, ସେ ଷ୍ଟାଚୁ ବି ଦେଖିଲେ। ତାପରେ ବି ଆମେ ଆସିଗଲୁ ମ୍ୟୁଜିୟମ୍ ଭିତରକୁ। ମ୍ୟୁଜିୟମ୍ ଭିତରେ ଦେଖନ୍ତୁ, ସବୁ ଏମିତି ସବୁ ଷ୍ଟାଚୁ ଅଛି। ଆଉ ଆଗରୁ ସେମାନେ କେମିତି ସବୁ ବମ୍, କେଉଁ ବମ୍ରେ ୟୁଜ୍ କରୁଥିଲେ, ଆଉ କେଉଁ ଭଳିଆ ଗନ୍ ୟୁଜ୍ କରୁଥିଲେ, କେତେ ପ୍ରକାରର ବମ୍ ଆଉ କେତେ ପ୍ରକାରର ଗନ୍ ସବୁ ଥୁଆ ହେଇଛି। ଆପଣମାନେ ବି ନିହାତି ଥରେ ଏ ମ୍ୟୁଜିୟମ୍କୁ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆ ଭିତରେ ବି ଦୋକାନ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଆ ଭିତରେ ମିଳୁଛି। ଶାଢ଼ୀ, ପର୍ସ, ଠାକୁରଙ୍କ ମୂର୍ତ୍ତି, କପ୍, ପ୍ଲେଟ୍, ବିଭିନ୍ନ ପ୍ରକାର ଯାହା ଆପଣମାନେ ଖୋଜିବେ ସବୁ ମିଳୁଛି। ଆଉ ଇଏ ହେଉଛି ମାନେ ମ୍ୟୁଜିୟମ୍ର ପୁରା ବାହାରର ଦୃଶ୍ୟଟା। ଦେଖନ୍ତୁ, କେତେ ବଡ଼ ଏରିଆକୁ ନେଇକି ଏ ମ୍ୟୁଜିୟମ୍ଟା ହେଇଛି। ଆପଣମାନେ ଥରେ ଆସନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିହାତି ଭାବରେ କରିବେ ଆଉ କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।